ବେଙ୍ଗୁଲି ସକାଳୁ ସକାଳୁ କୁଆଡ଼େ ଏମିତି ମୁହଁଟାକୁ ଫୁଲେଇକି ଯାଉଛୁ ପେଣ୍ଡା ଭଳିଆ କରିକି। ତୋର କ'ଣ ହେଲା ମୁଁ ଯୁଆଡ଼େ ଗଲି ତୁ କାହିଁ ମୋତେ ପଚାରୁଛୁ କୁଆଡ଼େ ଗଲି ବୋଲି ମୋତେ ପଚାରୁଛୁ ମୁଁ କୁଆଡ଼େ ଯାଉଛି ବୋଲି ବୋପା କି ଟେମ୍ପର ୟାର। ହେଲୋ ବେଙ୍ଗୁଲି ଆଜି ପୁରା ମେଟ୍ରିକ୍ ରେଜଲ୍ଟ ବାହାରିଛି ତୋର କ'ଣ ହେଇଛି କିଲୋ? ନା ଗୁଡ଼ଟା ହେଇଛି ତୁ ଜାଣି କ'ଣ କରିବୁ ଗଧ ପିଲା ସରକାରୀ ସ୍କୁଲ ପିଲା ଜମା ପାଠ ନ ପଢ଼ିକି ସ୍କୁଲ ନ ଯାଇକି ଅଣ୍ଡା ଛତୁଆ ଖାଇକି ତାଙ୍କର ରହିବ 80% 90% ମାର୍କ। ଆମେ ପ୍ରାଇଭେଟ୍ ସ୍କୁଲ ପିଲା ଶିଶୁ ମନ୍ଦିର ପିଲା ଆମେ ଏତେ ପାଠ ପଢ଼ିକି ଆମର ରହିବ 40% ମାର୍କ। ଆମେ କ'ଣ ଏତେ ଗଧ? ଆମର କ'ଣ ଷ୍ଟାଣ୍ଡାର୍ଡ ଏତେ ଲେସ୍? ବାଳ ନା ଆମେ ଗଧ ପିଲା ତୁ ଏତେ ପଣ୍ଡିତ ତୁ ଆମେ ଅଣ୍ଡା ଛତୁଆ ଖାଇଛୁ ବୋଲି ଆମ ମୁଣ୍ଡରେ ବୁଦ୍ଧି ଅଛି ସେଇଥିପାଇଁ ଆମେ ରଖିଲୁ 80% ମାର୍କ। ଆଉ ତମେ ପ୍ରାଇଭେଟ୍ ସ୍କୁଲ ପିଲା କ'ଣ ଖାଇବ? ବର୍ଗର ଖାଇବ, ପିଜ୍ଜା ଖାଇବ, ମୋମୋ ଖାଇବ, ସେଇଥିପାଇଁ ତମର ରହିଛି 40% ମାର୍କ। କହିଲୁ ତମେ ଅଣ୍ଡା ଛତୁଆ ଖାଇ ତମର ବୁଦ୍ଧି ହେଇଗଲା, ଆମେ ପିଜ୍ଜା ବର୍ଗର ମୋମୋ ଖାଇକି ବୁଦ୍ଧି ହେଲାନି। ଚାଲ ଦେଖିଆ ପରୀକ୍ଷା ଦେବୁ ପରୀକ୍ଷା ଦେଇକି ରଖିଦେବୁ ତୁ ଏତେ ମାର୍କ। ତୁ ବା ସ୍କୁଲ ଯାଉନା ମାଛ ଧରୁ ଗଧ ତୋର ଏତେ କାତି ରଖିଦେଲୁ ତୁ ଏତେ ମାର୍କ ରଖିଦେଲୁ ତୋ ଷ୍ଟାଣ୍ଡାର୍ଡ ମୁଁ ଜାଣିନି। ଯାଉନୁ ମୋ ନାଁ କମ୍ପ୍ଲେନ୍ କରିବୁ କୋଉଠି ଯା କାହା ପାଖରେ କରିବୁ ଯା ତୁ ଯା ରହରେ ପୁଅ ରହ। ମେଟ୍ରିକରେ ସିନା ପାସ୍ କରିଗଲୁ +2ରେ ତ ଆଡ଼ମିସନ୍ କରିବୁ ସେତେବେଳେ ଉଲ୍ଟିକି ପଡ଼ିବୁ। ଡାହା ଫେଲ୍ ନ ହେଇଛି ମୋ ନାଁ ବେଙ୍ଗୁଲି ନୁହଁ। କରୋନା ଆଉ କ'ଣ ଯିବ? ଏବେ ରହିଲା 5 ବର୍ଷ ଭିତରେ ଆମେ ଏତେବେଳକୁ ଗ୍ରାଜୁଏସନ୍ ପାସ୍ କରିଯାଇଥିବୁ ଏମିତି ହେଲା। ଆମେ ସରକାରୀ କଲେଜରେ ପଢ଼ିବୁ ପୁଣି କରୋନା ହେବ ପୁଣି ପରୀକ୍ଷା ହେବନି ପୁଣି ଆମେ ରଖିବୁ 90% ମାର୍କ। ଆଉ ତୁ କେଉଁଠି ପଢ଼ିବୁ? ପ୍ରାଇଭେଟ୍ କଲେଜରେ ପୁଣି ରଖିବୁ 30% ମାର୍କ। ଏଥର ତ 40% ରହିଯାଇଛି ଆରଥରକୁ ତୋର କେତେ କଲି 30%। ଆଉ କ'ଣ ପଢ଼ିବି ପ୍ରାଇଭେଟ୍ କଲେଜରେ? ମୁଁ ବା ଏଥର ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବି 90% ମାର୍କ ରଖିବି। ତମେ ଗଧ ହେଇକି ତମେ ରଖିଲ 90% ମୁଁ ରଖିପାରିବିନି? ରଖୁନ ତତେ କିଏ ମନା କଲା? ତୁ ତ ଯେତେବେଳେ କହୁଥିଲୁ ତତେ କହିଲେ କାହିଁକି ପରୀକ୍ଷା ଦେବା ପାଇଁ ଦେଲୁନି ପରୀକ୍ଷା କାହିଁ ମନା କଲୁ? ଠିକ୍ କହିଲୁ କଟାସ। ଆମେ କାହିଁ ପରୀକ୍ଷା ଦେବୁ ଯେତେବେଳେ ସରକାର ଆମକୁ 3 ମାସ ଛୁଟି ଦେଇଥିଲା ସେତେବେଳେ କହିଲେ ଘରେ ବସିକି ପାଠ ପଢ଼ ଆମେ ପରୀକ୍ଷା ଦେବୁ। ଆମେ ରଜରେ କେତେ ଖୁସି କେତେ ମଜା ପିଠା ଖାଇଲୁ ପଣା ଖାଇଲୁ ବୁଲିଲୁ ଝୁଲିଲୁ ଆମର କ'ଣ ପାଠ ମନେ ଅଛି? ଆମେ ପରୀକ୍ଷା ଦେବୁ ସେତେବେଳେ ତ କାହିଁ ଆମକୁ କହିଲେ ପରୀକ୍ଷା ଦେବା ପାଇଁ ପାଠ ପଢ଼ ଘରେ ବସିକି। କି ତୁ ପଢ଼ିଲୁନି ବସିକି ତତେ କିଏ ମନା କରିଥିଲା କି? ତମେ ସବୁ ଏତେ ପଣ୍ଡିତ ତତେ ଗୋଟେ କ୍ୱେଶ୍ଚନ୍ ପଚାରି କହିପାରିବୁ ତୁ? ପଚାରୁନୁ ଆମ କଟାସକୁ ପଚାର ସେ ସବୁ କଥା କହିଦେବ। ଆଉ ଯଦି ନ କହିପାରିବ ମୋତେ ପଚାରିବୁ ତୁ। ଏବେ କଟାସ କହିଲୁ ତମ ବହିରେ ପ୍ରଥମ ବିଷୟ ନାଁ କ'ଣ? କି ମୁଁ ତତେ କାହିଁ କହିବି? ତୁ କ'ଣ ମୋ ମାଷ୍ଟର ନା ତୁ କହିଲେ ମୋତେ ମାର୍କ କମିଯିବ ନା ବଢ଼ିଯିବ? ତତେ କାହିଁ କହିବି? ଗଧ ପିଲା ବହିର ପ୍ରଥମ ବିଷୟ ନାଁ କହିପାରୁନି ଇଏ ରଖିବ 90% ମାର୍କ। ଆଉ ଗୋଟେ କ୍ୱେଶ୍ଚନ୍ ପଚାରୁଛୁ କହିଲୁ ପଚାରୁଛୁ କହ ତ ଆମ ଓଡ଼ିଶାରେ କେତେଟା ଜିଲ୍ଲା କହିଲୁ? କଟାସ କହିଦେ କଟାସ। ଓଡ଼ିଶା ନା ଓଡ଼ିଶା ପୁରା 41ଟା ଜିଲ୍ଲା। ହେଇ ବେଶୀ ହେଇଗଲା ଏବେ କଟାସ। ଓଡ଼ିଶାର 37ଟା ଜିଲ୍ଲା। ଗଧ ପିଲା ଓଡ଼ିଶାରେ 37ଟା 41ଟା ହେଲା ତ ଜିନ୍ଦଗିରେ ମେଟ୍ରିକ୍ ପରୀକ୍ଷା ଦେଇଥିଲା ପାସ୍ କରିପାରିବୁ? ଗଧ ପିଲା ଏ ସରକାରୀ ସ୍କୁଲରେ ପଢ଼ିକି ଏ କରୋନା ଆସିଲା ବୋଲି ତମେ ପାସ୍ କଲ ତ 14 ଜନ୍ମରେ ପାସ୍ କରିପାରିଥାନ୍ତ? ତୁ ବେଶୀ ପଢ଼ାଳି ଦେଖାନା ତ ପଢ଼ାଳି ମୁଁ ଦେଖି ସାରିଛି ଟୋଟାଲ ରଖିଛି 32% ମାର୍କ। ବେଶୀ କଥା କହୁଛି ମୋତେ କହୁଛି ତ ଷ୍ଟାଣ୍ଡାର୍ଡ ହେଲାଣି ମୋ ସହିତ କଥାବାର୍ତ୍ତା କର। ମୋ 2 ଜଣଙ୍କ ନାଁରେ କମ୍ପ୍ଲେନ୍ କରିବି ତମ 2 ଜଣଙ୍କର ପରୀକ୍ଷା ହେବ ତାପରେ ଦେଖିବା তুমি କେତେ ମାର୍କ ରଖୁଛ। ଯାଉନୁ କମ୍ପ୍ଲେନ୍ କରିବୁ ସେ ଧମକାଣି ଗୁଡ଼ାକ ନା ମୋତେ ଦେଖେଇବୁନି ଯାହା କହିବୁ କାହା ପାଖରେ କିଏ ପରୀକ୍ଷା କରିବ ମୋର ଦେଖିବି। ହଉ ରେ ପୁଅ ରହ ଦେଖୁଛି ତୁ ସେ ଯେଉଁ କଟାସ ଭଳିଆ ଡୁଳା ବୁଲଉନୁ ତ ଡୁଳା 2ଟାକୁ ତାଡ଼ିନି। ହେଲୋ ମେଣ୍ଢି ତୁ କେତେ ପରସେଣ୍ଟ ମାର୍କ ରଖିଛୁ? ମୁଁ 80% ମାର୍କ ରଖିଛି। ଦେଖିବନି କି ତୁ କେତେ 80% ମାର୍କ ରଖୁଛୁ? ତୋର କେତେ ଜ୍ଞାନ ନା ଏଇଟା ମୋତେ ବହୁତ ଜଣା। ଚୋରି କରିକି ଟିଫିନ୍ ଖାଉ ବରକୋଳି ଚୋରି କରୁଛୁ ଏଠି ଯାଇକି ଦିନେ ସ୍କୁଲ ନ ଯାଇକି ରଖିଦେଇଛୁ 80% ମାର୍କ। ତ ଜୀବନ ରଖିଥିଲୁ କେବେ 80% ମାର୍କ? ତମେ ଯାହା ବାଟ ଛାଡ଼ିଲା ମୁଁ ଯାଏ ଆମର ସେଠି ଚମ୍ପୁଆ ଶୁକୁଟା ନେଉଳ ବିଲିଆ ସବୁ ଅପେକ୍ଷା କରିଛନ୍ତି ଆମର ଆଜି ଫିଷ୍ଟ ହେବ। ଆମେ ସବୁ ପାସ୍ କରୁଛୁ କାଲି ଆମେ ସବୁ ଯିବୁ ଟିକେଟ୍ କରିକି ସୁରତରେ ଯାଇକି ସେଠି ଆମେ ବଡ଼ ଚାକିରି କରିବୁ ତାପରେ ଆସିବୁ ଗାଁକୁ। ଯାଉନୁ ଗଧ ଯା ତତେ କିଏ ଅଟକେଇଛି କି? କଟାସ ତ ଆଖି 2ଟାକୁ ତାଡ଼ିମି ରହ।